ଆମେ ତ ଯାଇଥିଲୁ। ହଁ ପାଇପାରେ ମୁଁ ପାଣି ଦେବାରେ ବନ୍ଦୋବସ୍ତ କରୁଛି। ଟିକେ ଖାଇବ ହେଲେ ଏବେ ଅମୃତ ଭଣ୍ଡା ଫେର ଖାଏ ଘର ସବକେ କି କଥା ଲୋକ ଯେ ଦଶ ସାଢ଼େ ଦଶ ଏଗାର ତା ପଖାଳ ଖାଇ ବସିଲେ କି ଗୋଟେ ଲୁକ ହେଲା ରାଇଡ଼ ହିଆର ସେ କାର୍ଡ଼ ସାର୍ଟିଫିକେଟ୍ ବହର ଆମେ ଯେ ଛୁଆମାନେ ସ୍କୁଲ ଖୋଲିବାକେ ମାଷ୍ଟରଟା ଲେଖା କରି ଆମେ ବୋଲଛନ୍ ବୋଇଲେ ସେଟା ଖାଇ ବସିଲେ କି ଗୋଟେ ଲୁକ ହେଲା ଲେଖିକି ନା ପଲାଲେ ଯେନ୍ତା ବାହାରି ବୋଲଛନ୍ କି ଫେର ଆଉଟେ ଲୁକ ହେଲେ ସେ ନାଇଁ।